ब्रेक पर टुडे एट नाइन बुलेटिन को पुणि थरे स्वागत घिरे घिरे हुई घुरुची चक आउ ता संगे घुरुची कुंभकार परिवार रो भाग्य आर्थिक अनाटन भितरे पेशी होउछंती कुंभकार रो परिवार ए कोलिक वृत्ति को नूतन पीढ़ी मुह मोड़ी सारिथिबा बळे किसी परिवार बाप होजांको ए वृत्ति को बंची रखिछंती आगकु दीपावली दीप प्रस्तुत रे लागी पड़िछंती कोक्सरा ब्लॉक माजीगुडा ग्राम रे थिबा कुंभकार परिवार तेबे जो दीप दीपावली रे आलोक देबो से दीप को किसी ग्रामांचल लोके अपनाई थिबा बळे अधिकांश शहरी लोक प्लास्टिक एवं चाइना रंग बिरंग रो दीप को नेबा को पसंद करथवा अभिजो करिसंती कुंभकार परिवार तेबे माटी रे निजो को हजाय नेजी निजो बाप अजा अमलरु कोलिक वृत्ति को बंची रखिथवा बळे आगामी पीढ़ी ए वृत्ति रु मुह मोड़ी सारलेनी तेबे सामयिक भाव रे किसी अर्थ रोजगार पई दीपावली पर्व रे दीप प्रस्तुत करथवा कहिछंती ଏଇଟା ତ ଆଜ୍ଞା ଆମର କୁଲି ବୃତ୍ତି ଯେନ୍ କରୁଛୁଁ ଆମେ ତ କୁଲି ବୃତ୍ତି ନେଇ ଯାଇପାରୁ ଏ ବୃତ୍ତି କରି କରି ପେଟ ଚଲାଉଥିଲୁ ମାତ୍ର ଏବେ ସରକାର ଯେନ୍ ପ୍ଲାଷ୍ଟିକ ବାଲ୍ଟିନ ପ୍ଲାଷ୍ଟିକ ଗରିଆ ଟିଲ୍ ନକି ତବଲା ଲଗୁନ ସବୁ ଜିନିଷଟା ବାହାର ହେବାକେ ଆମେ ସରକାରକେ ଜଣାବାର ଉପରେ ଯାଉଛୁଁ ଯେ ଆମର ଏ କୁମାର ମାଟି ଜିନିଷ ରଦ୍ଦ ହେବା କି ଉପରକେ ବଢ଼ବା କେନ୍ କୌଣସି ଦିନ କୌଣସି ଲୋକର ସୁବିଧା କିଛି ଆମକେ ନେଇ ଦେଖବାର ଚକ୍ ନାଇଁ କିଛି କେନ୍ ରୁନ୍ କି ବ୍ୟାଣ୍ଡ ନେଇକି ଆମର ବୃତ୍ତିକାରୀ ହିସାବରେ ସରକାର ନାଇଁ ଚାହିଁବାର ଯେ ଉପରକେ ବଢ଼ବା ଲାଗି କିଛି କିଛି ସରକାର ନେଇକି ସୁବିଧା କରବେ କି ଖାଲି ଏନ୍ଟା ରଦ୍ଦ ହେଇପାର୍ବା କ'ଣ କରବାଟା ବୋଲି ତ କିଛି ନାଇଁ ଆମେ ତ ତିରିଶ ଚାଳିଶ ବର୍ଷ ହେସି କିଛି କେନ୍ ରୁନ୍ କି ବ୍ୟାଡ୍ କି ଚକି କି ଫକି କିଛି ନାଇଁ କାଠର ଚକି ତ ଏବେ ସେ ଚକି ବି ନାଇଁ ମିଲ୍ବାର ନା ଏବେ କାଠକେ ଆଗକେ ଯାହା କିଛି ଭଣା କୁଣ୍ଡଲା ବୋଲି ସିନା ହଉ ଏଇଟା ତ କୁମାର ବୃତ୍ତି ହେଲା ତାର ମାନେ ସେଟା ଉଠୁଥିଲା ଏବେ ତ ଆସ୍ତେ ଆସ୍ତେ ପୁରା ଦବି ଯାଉଛି ଆରି କାରଣ କାଣାଟା ବେଲେ ଆଜ୍ଞା ଏମିତି ତ ଲବଣ ବାହାରୁଛେ ତିଲ ବାହାରୁଛେ ପ୍ଲାଷ୍ଟିକ ବି ବାହାରୁଛେ ସେ ଯୋଗୁଁରୁ ତ ଦବିଗଲା ଆରକେ କୁମାର କାଷ୍ଟର କୌଳିକ ବୃତ୍ତି ଯେଉଁ ଅଛି କୁମ୍ଭାର କାମ ଯେଉଁ ମାଟି ଗଡ଼ା ଜିନିଷ ସେମାନେ ବଜାରରେ ବିକ୍ରି ହେଉଛି ଆମେ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଫାସିଲିଟେଟ୍ କରୁଛୁ ଅନ୍ୟ ଜିଲ୍ଲା ପଲିସି ମିଳା ଯେଉଁଠି ଯେଉଁଠି ହେଉଛି ଆମେ ତାଙ୍କୁ ଯିବାର ସୁବିଧା ଆମେ କରାଇ ଦେଉଛୁ ପ୍ଲସ୍ ସେମାନଙ୍କ ପାଇଁ ଯଦି ସେମାନେ ତାଙ୍କର ଗୋଟେ ସଂଗଠିତ ହୋଇ କେତେଜଣ ତାଙ୍କର ଆସିବେ ତାଙ୍କର ଆଧାର କାର୍ଡ଼ ବା ବିଭିନ୍ନ ଡକ୍ୟୁମେଣ୍ଟସ୍ ଆମ ଅଫିସରେ ଦାଖଲ କଲେ ଆମେ ସବସିଡ଼ି ଲୋନ୍ କରାଇଦେବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନବରଙ୍ଗପୁର ପୋଲିସ ପକ୍ଷରୁ ପାଳିତ ହୋଇଛି ଶହୀଦ ସ୍ମୃତି ଦିବସ ପ୍ରତ୍ୟେକ ବର୍ଷ ଅକ୍ଟୋବର 21 ତାରିଖର ଦିନ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥାଏ ଆତର୍କିତ ଗୁଳିକାଣ୍ଡର ଶିକାର ଏବଂ ବୋମା ବିସ୍ଫୋରଣରେ ହୋଇ ଶହୀଦ ହୋଇଥିବା ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କୁ ପୁଣିଥରେ ମନେ ପକାଇଛି ଦେଶ ସେହି ନବରଙ୍ଗପୁର ଜିଲ୍ଲାବାସୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନବରଙ୍ଗପୁର ରିଜର୍ଭ ଅଫିସ ପଡ଼ିଆଠାରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି ସେହିପରି ବ୍ରହ୍ମପୁର ପୋଲିସ ପକ୍ଷରୁ ଆମ୍ବପୁଆଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ଆଜି 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି ଏହି ଅବସରରେ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଅନୁଷ୍ଠିତ ପ୍ୟାରେଡ଼ରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗ ଦେଇ ଅଭିବାଦନ ଗ୍ରହଣ କରିଥିଲେ ତା ସହିତ ଚଳିତ ବର୍ଷ ଶହୀଦ ହୋଇଥିବା ପୋଲିସ ସୁରକ୍ଷାକର୍ମୀଙ୍କ ନାମ ମଧ୍ୟ ପାଠ କରିଥିଲେ ପରେ ଶହୀଦ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଡ୍ରିମ୍ ଯୋଜନାରେ ପ୍ରଶିକ୍ଷଣ ପାଇଛନ୍ତି 60ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପରୀକ୍ଷା ଭୟ ଦୂର କରିବା ଡ୍ରିମ୍ ଅଭିଯାନର ଲକ୍ଷ୍ୟ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଟ୍ରିକ୍ ପରୀକ୍ଷାରେ ସେହି 3 ଘଣ୍ଟା ବହୁ ଗୁରୁତ୍ୱ ବହନ କରେ ପିଲାଙ୍କ ମଧ୍ୟରେ ଥିବା ଭୟକୁ ଡ୍ରିମ୍ ଅଭିଯାନ ହିଁ ଦୂର କରିବ ତେବେ ଗଞ୍ଜାମ ଜିଲ୍ଲାର ମେଟ୍ରିକ୍ ପରୀକ୍ଷା ଫଳାଫଳ 100% ହେବ ଏବଂ ଏ ଗ୍ରେଡ୍ ସଂଖ୍ୟା ବୃଦ୍ଧି କରାଯିବ ଏହି ଲକ୍ଷ୍ୟ ନେଇ ପ୍ରସ୍ତୁତ ହୋଇଥିବା ଯୋଜନା ଡ୍ରାଇଭ୍ ଫର୍ ରେଜଲ୍ଟ ଏନାଉନ୍ସମେଣ୍ଟ ଇନ୍ ଆନୁଆଲ୍ ମେଟ୍ରିକ୍ ଏକ୍ଜାମିନେସନ୍ ଡ୍ରିମ୍ ପ୍ରସ୍ତୁତ ହୋଇଛି ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ପ୍ରସ୍ତୁତ ହୋଇ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦେବା ସହ ମାଗ ଦର୍ଶନ କରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ଆରମ୍ଭ ହୋଇଛି ଗଣ ଅନଶନ ଫସଲ ବୀମା ରାଶି ଖରିଫ ଋତୁରେ ଧାନ କ୍ରୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦାବିରେ ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣ ଅନଶନରେ ବସିଛନ୍ତି 15ଟି ଦେଶ ସହ କେନ୍ଦ୍ର ସରକାର ଆର୍ସିବି ଟ୍ରେଡ୍ ଏଗ୍ରିମେଣ୍ଟ କରିବାକୁ ଯାଉଛନ୍ତି ଏହି ଚୁକ୍ତି ସ୍ୱାକ୍ଷରିତ ହେଲେ କୃଷକ ଏବଂ କୃଷି ସମ୍ପର୍କିତ ବ୍ୟବସାୟ ବିଦେଶ କମ୍ପାନୀଙ୍କ ନିୟନ୍ତ୍ରଣକୁ ଆସିବାର ସମ୍ଭାବନା ଥିବାରୁ କୃଷକ ସଂଘ ଏହାକୁ ବିରୋଧ କରିଛି ଚାଷୀମାନଙ୍କର ଅନ୍ୟାନ୍ୟ କିଛି ଦାବି ମଧ୍ୟ ରହିଛି ତେବେ କ୍ରପ୍ କଟିଂ ରିପୋର୍ଟ ଆଧାରରେ ଖରିଫ ଫସଲ ବୀମା ରାଶି ପ୍ରଦାନ ତେବେ ଫସଲ ବୀମାର ଘରୋଇକରଣ ବନ୍ଦ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ ମଣ୍ଡିକୁ ବ୍ୟବସ୍ଥିତ କରାଯାଇ ଧାନ ବିକ୍ରି ସମସ୍ୟାକୁ ଦୂର କରିବା ଚାଷୀମାନେ ଦାବି ରଖିଛନ୍ତି ଆମେ
ଭାରତ ବର୍ଷର ଅଗ୍ରଣୀ ଆଧ୍ୟାତ୍ମିକ ଅନୁଷ୍ଠାନ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବଶ୍ରୀ ଶ୍ରୀ ଦାଦାଙ୍କର 87ତମ ଜନ୍ମଦିବସ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋରିକିନା ସତ୍ସଙ୍ଗ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ସତ୍ସଙ୍ଗ ଏବଂ ଆଧ୍ୟାତ୍ମିକ ଆଲୋଚନା ଚକ୍ର ସତ୍ସଙ୍ଗ କର୍ମୀ ସମୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଫାଣ୍ଡି ଅନ୍ତର୍ଗତ ହାଟବାଦଡ଼ା ଗ୍ରାମ ପଞ୍ଚାୟତରେ ଗତକାଲି ଯୋଗାଣ ସହାୟିକା ଏଚ୍ଏନ୍ ଏବଂ ତାଙ୍କ ସ୍ୱାମୀ ମିଶି ଲୋକମାନଙ୍କୁ 4.5 ଲିଟର କିରୋସିନ୍ ଦିଆହେଉଛି କହି ଲୋକମାନଙ୍କୁ 3.5 ଲିଟର କିରୋସିନ୍ ଠକି କରି ନେଉଥିବା ଅଭିଯୋଗ ହୋଇଛି ଏବଂ ଚାଉଳ ମଧ୍ୟ ଓଜନରେ କମ୍ ଦେଉଛନ୍ତି। ଏଭଳି ହାଟବାଦଡ଼ା ଗ୍ରାମ ପଞ୍ଚାୟତର ଗରିବ ନିରୀହ ଲୋକମାନଙ୍କୁ ଯୋଗାଣ ସହାୟିକା ଏବଂ ତାଙ୍କ ସ୍ୱାମୀ ଶୋଷଣ କରିଚାଲିଛନ୍ତି। ଲୋକମାନଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଲୋକମାନଙ୍କୁ କହୁଛନ୍ତି ଯଦି ତୁମେ ମିଡ଼ିଆବାଲାଙ୍କୁ ଆମ ବିଷୟରେ କିଛି କହିବ ତାହେଲେ ତୁମର ରାସନ କାର୍ଡ଼ କାଟିଦେବୁ ବୋଲି ମଧ୍ୟ ଧମକ ଦେଉଛନ୍ତି। ତେବେ ଯୋଗାଣ ସହାୟକର ସ୍ୱାମୀ ନିତ୍ୟାନନ୍ଦ ଗିରି ସେଠାରେ ଚାକିରି ନକରି ମଧ୍ୟ ଗରିବ ନିରୀହ ଲୋକମାନଙ୍କ ଉପରେ ଦବଙ୍ଗିରି ଚଳାଇଛନ୍ତି। ତେବେ ଯୋଗାଣ ସହାୟକ ବନିତା ଗିରି ଓରଫ ରୀତା ତାଙ୍କର ସ୍ୱାମୀ ନିତ୍ୟାନନ୍ଦ ଗିରି ଦୁହେଁ ମିଶି ରାଜ୍ୟ ସରକାର ଦେଉଥିବା କିରୋସିନ ଏବଂ ଚାଉଳ ଲୋକମାନଙ୍କୁ ଯେତିକି ଦେବା କଥା ସେତିକି ନ ଦେଇ ସେସବୁକୁ ବାଟମରଣା କରୁଥିବା ଲୋକମାନେ କହିଛନ୍ତି। ଏହି ଦୁର୍ନୀତିରେ ହାଟବଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଲୋକିରାମ ମାଝୀ ଏବଂ ଏମ୍ଆଇ ବଳରାମ ଜେନା ମଧ୍ୟ ସମ୍ପୃକ୍ତ ଥିବା କୁହାଯାଉଛି। ମୋ ନାଁ ବିଜୟ କୁମାର ବେହେରା, ମୋ ଘର ଖେରଣା ହାଟବାଦରା ପଞ୍ଚାୟତର। ତେଲ ନେବା ପାଇଁ ଆସିଥିଲୁ, 4 ଲିଟର ତେଲ ନେଲାବେଳେ 3.5 ଲିଟର ବାହାରୁଛି। ସବୁଦିନ ଏମିତି ହେଉଛି ନା ଆଜି ହେଉଛି? ଆଜି ଆଜି ଦେଖିଲୁ, ଆଗରୁ ତ ଦେଖିନଥିଲୁ। କ'ଣ ଏତେ ମେହନତ କରି ଆଣିବୁ ପଇସା, ଆଉ 4.5 ଲିଟର ତେଲ, 4 ଲିଟର ନେଲାବେଳେ 3.5 ଲିଟର ଦେବେ। ଆଉ କ'ଣ ପାଉଛନ୍ତି ଆପଣ? ଚାଉଳ, ଚାଉଳ ତ ଉଜନ କରା ହେଇନି, ଏଇଠି ଉଜନ କରିଦେଉଛନ୍ତି, ଚାଉଳରେ ବି ସେଇଭଳିଆ ହଉଥିବ ଆଉ। ସରକାର ପରିବେଶକୁ ସ୍ୱଚ୍ଛ ତଥା ଗରିବ ଲୋକମାନଙ୍କୁ ରୋଗରୁ ମୁକ୍ତି, ମହିଳାମାନଙ୍କ ସୁରକ୍ଷା ପାଇଁ ଏବଂ ଗାଁର ସହର ଉଭୟ ଲୋକମାନଙ୍କ ପାଇଁ ଶୌଚାଳୟ ଯୋଜନାରେ ପାଇଖାନା ଯୋଗାଇ ଦେଉଛନ୍ତି, କିନ୍ତୁ ଗଜପତି ଜିଲ୍ଲାର ଉପାନ୍ତ ମୋହନା ଅଞ୍ଚଳରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଗାଁ ପରିମଳ ଧୋବାତୁଠାରୁ ଜଣାପଡ଼ିଲା ଭଳି ମୋହନା ପଞ୍ଚାୟତରେ ଯଦି ଏହିଭଳି ଦୁର୍ନୀତି ହୋଇଛି ତେବେ ମୋହନା ବ୍ଲକରେ ସରକାରଙ୍କ ଯୋଜନା ସବୁ କିଭଳି ଚାଲିଥିବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ ରିପୋର୍ଟରୁ। ଫେଲ୍ ମାରିଥିଲେ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ଏଠି ସ୍ୱଚ୍ଛ ଭାରତ ମିଶନ ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼ିପଙ୍କା ଗ୍ରାମର ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ପାଇଖାନାର ଛାତ ନାହିଁ ତ କେଉଁଠି ଟାଙ୍କି ଉପରେ ଘୋଡ଼ ନାହିଁ, ଆଉ କେଉଁଠି ପାଇଖାନା ଏତେ ନିମ୍ନମାନର ହୋଇଛି ଯେ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଆଉ ଏସବୁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସରକାରଙ୍କ ମୋ ସ୍ୱଚ୍ଛ ଶୌଚାଳୟ ଯୋଜନାରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକରେ କେତେ ମାତ୍ରାରେ ଦୁର୍ନୀତି ହୋଇଛି। ଅନ୍ୟପଟେ ପାଇଖାନା ବ୍ୟବହାର ଉପଯୋଗୀ ହୋଇନପାରିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀ ତଥା ମହିଳାମାନେ ଅସୁରକ୍ଷିତ ଭାବେ ପାହାଡ଼, ଜଙ୍ଗଲ ତଥା ବୁଦାମୂଳରେ ଶୌଚ ହେବା ପାଇଁ ବାଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ପୂର୍ବକ ଅତିଶୀଘ୍ର ପୁନଃ ପାଇଖାନା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଲେଟ୍ରିନ୍ କାମ ବୋଲେ କ'ଣ ହେଇଛି ବୋଲେ, ଆମର ତ ଏମିତି ଗରିବ ଲୋକ, ଏମିତି କାମ ଲେଟ୍ରିନ୍ ବି ମଧ୍ୟ ଆମେ କରିପାରୁନୁ। ଏ ଯେ କରିପାରିଲେ ତ ଆମ ପଇସା, ଟଙ୍କା ପଇସା ମଧ୍ୟ ସରକାର ଅବଶ୍ୟ ଦେଉଛି, କିନ୍ତୁ ଆମେ କାମ କରିବା ପାଇଁ ଆମର
ସକ୍ଷମ ନାହିଁ ଏଇଟା ପାଇଁ ବୋଲି ଆମର କ'ଣ ପାଇଁ ସେଇଟା ତ ଆମେ କରିପାରିବାନି। ଗୋଟେ ଯଦି କରିବାର କଣ୍ଟ୍ରାକ୍ଟ ଯଦି ଆସୁଛି ବୋଲେ ସିଏ ଯଦି ଆସିକି ଯଦି ସେ କହୁଛି ବୋଲେ ତାଙ୍କୁ ଦିଆଯାଉ ବୋଲିକି ତାର ଡକ୍ୟୁମେଣ୍ଟ ଅନୁସାରେ ହଁ ସେଥିରେ ତାଙ୍କୁ ଦେଲା ପରେ ତାଙ୍କେ କାମ କଲେ କାମ କରିକି ତାଙ୍କେ କିଲ୍ ଫ୍ୟାନ୍ ବସିଛି ଅବଶ୍ୟ ଫ୍ୟାନ୍ ବସିଛି କବାଟ ବସିନି ଆଉ ନନ୍ଦ ବସିନି ସିନ୍ଧି ହେଇକି ଆଉ ବି ଟିଣ ଫିଣ ସବୁ ଉଡ଼ାଉଡ଼ି କରିକି ଉଡ଼ାଉଡ଼ି କରିକି ସବୁ ନେଇଯାଇଛି। ଲେଟ୍ରିନ୍ର ପରିସ୍ଥିତି କିଛି ନାହିଁ ତେଣୁକରି ଆମେ ସେ ଲେଟ୍ରିନ୍ର ବ୍ୟବହାର ମଧ୍ୟ କରିପାରୁନୁ କିନ୍ତୁ ଆମକୁ ଲେଟ୍ରିନ୍କୁ ଲେଟ୍ରିନ୍ ଆମକୁ ହେବାର ଦରକାର। ଝାଡ଼ା ଆମେ ବାହାରକୁ ଯାଉଛୁ ଆଜ୍ଞା ଆଉ ସେ ଲଟା ବଣା ଯାକ ଯାଉଛୁ ଝାଡ଼ା ଆଉ ଲେଟ୍ରିନ୍ ତିଆରି ହେଇଛି ଯେ ଆଉ ସେ କବାଟ ନାହିଁ ସେ କିଛି କରାହେଇନି ତେଣୁକରି ଲେଟ୍ରିନ୍ ବ୍ୟବହାର କରୁନୁ। ଆମେ ଗରିବ ଲୋକ ସାର୍ ଆମେ କରିପାରିବୁ ନେବି ବୋଲି କହିଲା ହଁ କରିଦେବ ବୋଲି ଲେଟ୍ରିନ୍ ସେ କରିଦେଇଛି ଯେ ସେ ଟିଣ ବି ନାହିଁ କ'ଣ ଝାଡ଼ା ସେଠି ଝାଡ଼ା କୌଣସି ଲୋକ ଯାଇପାରୁନାହାନ୍ତି ବୁଢ଼ା ଲୋକ ମୋର ବି ଦେଖ କୁଆଡ଼େ ଯାଇପାରୁନୁ ନନ୍ଦ ନାହିଁ କିଛି ନାହିଁ ନନ୍ଦ ପଡ଼ୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହିସବୁ ଅଣଦେଖା କରି ଉକ୍ତ ସଂସ୍ଥାକୁ କିଭଳି ବିଲ୍ ପାସ୍ କରାଇବାରେ ସହଯୋଗ କରିଛନ୍ତି। ଏନେଇ ମୋହନା ବିଡ଼ିଓ କହିଛନ୍ତି ଓଡ଼ିଶା ଜୀବିକା ମିଶନ ଏବଂ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯିବା ସହ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଡ଼ିପଙ୍କା ଗ୍ରାମରେ ଆମର କିଛି ଲାଟ୍ରିନ୍ ହେଇନି ବୋଲି ଅଭିଯୋଗ ଆସୁଛି ଏଇଟାକୁ ଆମେ ତୁରନ୍ତ ଟିମ୍ କରିକି RWSS ଯାଇ ଏବଂ ଓଡ଼ିଶା ଲାଇଭଲିହୁଡ୍ ମିଶନର ଗୋଟେ ଟିମ୍ କରିକି ତୁରନ୍ତ ଆକୁ ଅନୁଧ୍ୟାନ କରାଯିବ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ତେବେ ପ୍ରଶାସନ ଅତି ଶୀଘ୍ର ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲତାବୁଦାରେ ପରିପୂର୍ଣ୍ଣ ପାଇଖାନା ଗୃହଗୁଡ଼ିକୁ ପୁନର୍ନିର୍ମାଣ କଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ ଏଲ୍ଆଇସି ଓଡ଼ିଶା। ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶକୁ ଆଧାର କରି ଗଞ୍ଜାମ ଜିଲ୍ଲା ପୋଲିସର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଏପରିକି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତରୁ ସକ୍ରିୟ କର୍ମୀମାନେ ଘଣ୍ଟ ମୃଦଙ୍ଗ ବାଜା ବଜାଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୋଲିଆ ବାଦୁଆ ଚିକିରପଡ଼ା ମରେଇପଲ୍ଲୀ ପ୍ରଭୃତି ଗାଁକୁ ପଦଯାତ୍ରା କରି ଗ୍ରାମବାସୀଙ୍କୁ ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟଧାରାକୁ ନେଇ ସଚେତନତା ବାର୍ତ୍ତା ଦେଇଥିଲେ। ଟୁଡ଼େ ନାଇନ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.alliancesodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/alliancesodisha TV ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।